ଆଉ ମୋତେ ଦେଖୁଥିବା ସବୁ ଯୁବପିଢ଼ିମାନଙ୍କୁ ବି ମୁଁ ଏ କଥା କହିବି, ଭଲ ପାଅ, କିଛି ଅସୁବିଧା ନାହିଁ, ଭଲ ପାଅ, କିନ୍ତୁ ମନେ ରଖିଥାଅ, ଭଲ ପାଇକି ନିଜର ବାପା ମାଆଙ୍କୁ, ନିଜକୁ ଜନ୍ମ ଦେଇଥିବା ପିତାମାତାଙ୍କୁ କେବେ ଭୁଲିବ ନାହିଁ, ତାଙ୍କୁ କେବେ ଅସମ୍ମାନ କରିବ ନାହିଁ। ଆଉ ଯଦି କୌଣସି ପୁଅ ବା କୌଣସି ଝିଅ, ମାନେ ଜଣେ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ ଶିଖାଏ କି ଚାଲ ଆମେ ବାପା ମାଆଙ୍କଠୁ ଅଲଗା ହୋଇଯିବା, ଯଦି ସ୍ତ୍ରୀ ନିଜ ସ୍ୱାମୀକୁ ଶିଖାଏ ଚାଲ ଆମେ ବାପା ମାଆଙ୍କଠୁ ଅଲଗା ହୋଇଯିବା, ତାଙ୍କ ବୋଝ ଆମେ ସମ୍ଭାଳି ପାରିବାନି, ତାହେଲେ ଧିକେ ସମ୍ପର୍କ। ୱି ଶୁଡ୍ ନଟ୍ ଆକ୍ସେପ୍ଟ ସଚ୍ କାଇଣ୍ଡ ଅଫ୍ ଏ ରିଲେସନ୍ସିପ୍ ବିକଜ୍ ଇଟ୍ ଡଜଣ୍ଟ ମେକ୍ ଏନି ସେନ୍ସ। ଘରେ ଥିବା ଆମେ ନିଜ ମାତା ପିତାଙ୍କୁ ପୂଜା କରିପାରିବା ନାହିଁ, ତାଙ୍କ ସେବା କରିପାରିବା ନାହିଁ, ମେଡ଼ିକାଲ ଯାଉଛନ୍ତି ତାଙ୍କ ସାଙ୍ଗରେ ଆମେ ଟିକିଏ ମେଡ଼ିକାଲ ଯାଇପାରିବା ନାହିଁ, କ'ଣ ଔଷଧ ଖାଉଛନ୍ତି ଆମେ ଜାଣିପାରିବା ନାହିଁ, କିନ୍ତୁ ଆମେ ମନ୍ଦିରରେ ଯିବା, ଶଙ୍ଖା ସିନ୍ଦୁର ପିନ୍ଧି, ମାନେ ଚୁଡ଼ି ଲଗେଇ, ଶାଢ଼ୀ ପିନ୍ଧି, ବଢ଼ିଆ ହେୟାର ଷ୍ଟାଇଲ୍ କରି, ମେକଅପ୍ କରି, ଲିପଷ୍ଟିକ୍ ନେଲ୍ ପଲିସ୍ ଲଗେଇ ଲଗାଅ, ବଢ଼ିଆ, ଦ୍ୟାଟ୍ ଡୁ ଇଟ୍। ବଟ୍ ଘରେ ନିଜ ଠାକୁର ଠାକୁରାଣୀକୁ ଅପମାନିତ କରି ବାହାରେ ଯାଇକି ମନ୍ଦିରରେ ପୂଜା କଲେ କ'ଣ ଲାଭ ହେବ? ସେ ମା' ବି ଶୁଣିବେନି, ନା ସେ ମା' ଶୁଣିବେ, ନା ସେ ମହାପ୍ରଭୁ ଶୁଣିବେ, ଶୁଣିବେ ଯଦି ମାତା ପିତାଙ୍କର ଆଶୀର୍ବାଦକୁ ଶୁଣିବେ, ଆଉ ଶୁଣିବା ଆରମ୍ଭ ହୋଇଗଲାଣି ଏବେ, ଶୁଣିବା ଏବେ ଆରମ୍ଭ ହୋଇଗଲାଣି। ବର୍ଷା, ମୁଁ ତୁମକୁ କହିବା ପାଇଁ ଚାହୁଁଛି, ବର୍ଷା, ଲେଟ୍ସ ସ୍ପ୍ଲିଟ୍ ଆମିକେବଲି, ଅନରେବଲି, ବିକଜ୍ ଇଟ୍ସ ହାଇ ଟାଇମ୍, ମୋର୍ ଦେନ୍ ଟାଇମ୍ ନାଓ, ଆଣ୍ଡ ୟୁ ହ୍ୟାଭ୍ ରୁଇନ୍ ମାଇ ଲାଇଫ୍ ମୋର୍ ଦେନ୍ ଏନଫ୍। ବହୁତ କିଛି ରୁଇନ୍ କରିସାରିଲଣି ତୁମେ, ଏଭ୍ରି ଡେ, ଏଭ୍ରି ସିଙ୍ଗଲ୍ ଡେ, ଏଭ୍ରି ସିଙ୍ଗଲ୍ ନାଇଟ୍ ତୁମର ଅଭ୍ୟାସ ହୋଇଗଲାଣି ଯାଇକି ଖାଲି ପୋଲିସ୍ ଷ୍ଟେସନ୍ରେ ଗୋଟେ ଗୋଟେ ଫେକ୍ ଆଲିଗେସନ୍ସ ଲଗେଇବାର। ତୁମର ଯେଉଁ ଅଡ଼ିଓଟି ଭାଇରାଲ୍ ହୋଇଥିଲା, ଯେଉଁ ଅଡ଼ିଓରେ ତୁମେ ତିନି ଭଉଣୀ କଥା ହୋଇଥିଲ, ମୋ ଭଏସ୍ ବି ସେଥିରେ ଅଛି, କେଉଁ ଭାଷାରେ ମୋତେ, ମୋ ପିତାଙ୍କୁ, ମୋ ପରିବାରକୁ ତୁମେ ତିନି ଭଉଣୀ ଗାଳି ଦେଇଛ, କେବେ ସେ ବିଷୟରେ ବି ବାହାରିକି କିଛି କୁହନା, ସେ ଅଡ଼ିଓ ବିଷୟରେ ଲୋକଙ୍କୁ ତୁମେ ଚୁପ୍କିନା କହିଦେଲ ଭିତରେ କି ସେଟା ତୁମ ଆୱାଜ୍ ନୁହଁ, ଆସ ଗୋଟେ ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରିବା ସେ ଭଏସ୍ଟା ତୁମର କି ନାହିଁ। ମୁଁ ଚ୍ୟାଲେଞ୍ଜ ଦେଉଛି, ଆକ୍ସେପ୍ଟ ମାଇ ଚ୍ୟାଲେଞ୍ଜ, ଆଉ ସେ ଭଏସ୍ ଯଦି ତୁମର, ଫର୍ ଗଡ୍ ସେକ୍, ସ୍ୱାମୀ ବୋଲି ଡାକିବା ବନ୍ଦ କର, କେବଳ ସିନ୍ଦୁର ମୋ ନାଁର ପିନ୍ଧି ଦେଉଛ ତା ମାନେ ନୁହଁ କି ମୁଁ ତୁମର ସ୍ୱାମୀ କି ତୁମେ ମୋର ସ୍ତ୍ରୀ। ତୁମକୁ ଖରାପ ଲାଗିବା କଥା, ଯେଉଁ ଏଫ୍ଆଇଆର୍ରେ ବି ତୁମେ, ମୁଁ ଯାହା ଶୁଣିଛି ଏଫ୍ଆଇଆର୍ରେ ତୁମେ ଯାଚ୍ଛାତାରି ମୋ ବିରୁଦ୍ଧରେ ତୁମେ ଲେଖିଛ ଆରମ୍ଭରୁ ଶେଷ ଯାଏଁ, ଆରମ୍ଭ ବି କରିଛ ଶେଷ ବି କରିଛ ଲେଖିକି, ବର୍ଷା ପ୍ରିୟଦର୍ଶିନୀ ୱାଇଫ୍ ଅଫ୍ ଅନୁଭବ ମହାନ୍ତି, ଶେମ୍ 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 ଶେମ୍। ନାରୀ ଜାତିକୁ ଏତେ ଅପମାନିତ କରନି, ଏତେ କଳଙ୍କିତ କର ନାହିଁ ତୁମେ, ନାରୀ ଖାଲି ତୁମେ ବୋଲି ବୁଝାଏ ନାହିଁ, ତୁମ ଆଖପାଖରେ ବି ଦେଖ, ବହୁତ ନାରୀ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି, ଅନେକ ଦୁଃଖ କଷ୍ଟକୁ ସହିକି ବି ସେମାନେ ନିଜ ଜୀବନରେ ଆଗକୁ ବଢ଼ି ଚାଲିଛନ୍ତି, ତୁମ ଭଳିଆ ମିଛ କହିକି ନୁହଁ, ୱିମେନ୍ ଭିକ୍ଟିମ୍ କାର୍ଡ଼ ଖେଳିକି ନୁହେଁ। ଆଣ୍ଡ ଆଇ ମଷ୍ଟ ଟେଲ୍ ୟୁ କି ମୁଁ ଆମ ମ୍ୟାଟରକୁ ଯେତେବେଳେ ଡିସାଇଡ଼୍ କରିସାରିଛି, ଲଢ଼ିବି, ଲଢ଼ିବି, ମୁଁ ଖାଲି ଏଠି ନୁହେଁ, ଦରକାର ପଡ଼ିଲେ ମୁଁ ସୁପ୍ରିମ୍ କୋର୍ଟ ଯାଇ ବି ଯିବି। ଆଇଲ୍ ନକ୍ ଦ ଡୋର୍ସ ଅଫ୍ ଦ ହାଇଏଷ୍ଟ ପସିବଲ୍ କୋର୍ଟ ଅଫ୍ ଲ, ୱିଚ୍ ଇଜ୍ ଅନରେବଲ୍ ସୁପ୍ରିମ୍ କୋର୍ଟ ଅଫ୍ ଇଣ୍ଡିଆ, କିନ୍ତୁ ସତକୁ ସାମ୍ନାକୁ ଆଣିବି।